ନୂଆ ବହି, ନୂଆ ନୀତି, ନୂଆ ଉତ୍ସାହ। ସ୍କୁଲ ଖୋଲିବା ପରେ ଗୁରୁଜୀ ଗୁରୁମାମାନେ ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀ ଭେଟିବାକୁ ପ୍ରସ୍ତୁତ ହେଲେଣି। ଏ ଦୃଶ୍ୟ ହେଉଛି ବରମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦୃଶ୍ୟ। ସ୍କୁଲ ଖୋଲି ଯାଇଛି, ସବୁ ଗୁରୁଜୀ ଗୁରୁମା ମଧ୍ୟ ଆସିଛନ୍ତି। ଆଉ ଏଇ ଯୋଉ ସିରିୟସନେସ୍ ଦେଖୁଛନ୍ତି, ଇଏ ହେଉଛି ନୂଆ ନୀତି ପାଇଁ। ନୂଆ ନୀତି ତ ଥିଲା, କିନ୍ତୁ ନୂଆ ବହି ଆସିବା ପରେ ଯୋଉ ତତ୍ପରତା, ଯିଏ ଯୋଉ ବିଭାଗର ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ବହି ଅଛି ଏବଂ ସମସ୍ତେ ଭାରି ଆଗ୍ରହ ଉତ୍ସାହର ସହିତ ବହିକୁ ଦେଖୁଛନ୍ତି। କାହିଁକି ନା ନୂଆ ବହିରେ ପିଲାମାନଙ୍କୁ ସେ ଭେଟିବାକୁ ଯିବେ, କ୍ଲାସରୁମରେ କ'ଣ ଭୁଲ ଟୁଲ ଅଛି। ତେଣୁ ବର୍ତ୍ତମାନ ଆଜି ଏଇଠି ଜଣେ ଗୁରୁଜୀ, ଜଣେ ଗୁରୁମା, ସେମାନେ 30-40 ମିନିଟର ଗୋଟିଏ ଗୋଟିଏ କ୍ଲାସ୍ ସମସ୍ତଙ୍କ ସମ୍ମୁଖରେ ନେବେ ଏବଂ ୟାର କାରଣ ହେଉଛି କ'ଣ ଭୁଲ ଭଟକା ରହିଛି ପାଠ ପଢ଼େଇବାରେ, ବହିରେ, ଏସବୁ ଭୁଲ ତ୍ରୁଟି ଜଣାପଡ଼ିବ। ଯେଉଁ ବିଚାରକ ମଣ୍ଡଳୀ ଏଇଠି ଅଛନ୍ତି, ସେମାନେ ଜାଣିବେ ଯେ ଭୁଲ ବହିରେ ଏଇ ଭୁଲ ଥିଲା ଏବଂ ୟାକୁ ଆମେ ସୁଧାରିବା ଦରକାର, ଏଇଠି ଷ୍ଟ୍ରେସ୍ ଦେଇକି ଆମେ ପଢ଼େଇବା ଦରକାର। ଯାହା ଭାରତ ସରକାରଙ୍କର ନୀତି ରହିଛି, ସେ ନୀତି ନିୟମକୁ ମାନି ବର୍ତ୍ତମାନ ଏଠୁ କ୍ଲାସ୍ ଆରମ୍ଭ ହେବ। କିନ୍ତୁ ପ୍ରିପାରେସନ୍ ବହୁତ ଭଲ ଭାବରେ କରାଯାଉଛି, କାରଣ ଏଥର ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ନୂଆ ବହିରେ ଇଏ ଗୋଟେ ବହୁତ ଚ୍ୟାଲେଞ୍ଜର କଥା। ସରକାର ପରୀକ୍ଷାମୂଳକ ଭାବେ ଆରମ୍ଭ କରିଛନ୍ତି। ଆମେ ସିଧାସଳଖ ପ୍ରଧାନ ଗୁରୁଜୀଙ୍କ ସହିତ କଥା ହେବା, କେମିତି କ'ଣ ରହିଛି। ସାର୍, ନୂଆ ବହି, ନୂଆ ନୀତି ଆଉ ଏଇ ଯୋଉ ପ୍ରିପାରେସନ୍ କହୁଛି, ଆପଣ ଭାରତର ସ୍ୱପ୍ନ ଗଢ଼ିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି। କେମିତି ରହୁଛି ଆଜିଠୁ ଆରମ୍ଭ? ବିଦ୍ୟାଳୟର ଆମର ସମସ୍ତ ଗୁରୁଜୀ ଗୁରୁମା ପୂର୍ବରୁ ପ୍ରଶିକ୍ଷଣ ନେଇଛନ୍ତି। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ଯେଉଁ ବର୍ଗ ଅନୁଷ୍ଠିତ ହୋଇଥିଲା, ପ୍ରଶିକ୍ଷଣ ଶିବିର, ୟୁନିଟ୍ 8 ଆମ ସଂକୁଳର, ସେଥିରେ ସମସ୍ତ ଟିଚର ଆମର ଭାଗ ନେଇଥିଲେ। ବିଭିନ୍ନ ସ୍ତର ଅନୁସାରେ ସେଠି ସବୁ ପ୍ରଶିକ୍ଷଣ ଦିଆଯାଇଥିଲା। ସେଇ ପ୍ରଶିକ୍ଷଣ କେତେ ଦୂର ଆମର ଶିକ୍ଷକ ଗୁରୁଜୀ ଗୁରୁମା ସମସ୍ତେ ସଫଳ ହୋଇଛନ୍ତି। ସେଥିପାଇଁ ଆଜି ସେମାନଙ୍କୁ ସବୁ ବହି ମାନେ ଯେଉଁ ବିଷୟ ଅଧ୍ୟୟନ ମାନେ କ୍ଲାସରେ ଶିକ୍ଷାଦାନ କରିବେ, ଯେଉଁ ବିଷୟ, ସେଇ ବିଷୟର ପୁସ୍ତକ ଗୁଡ଼ିକୁ, ନୂତନ ପୁସ୍ତକ ଗୁଡ଼ିକୁ ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି ଏବଂ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। କିଛି ତା ଦେହରେ ତ୍ରୁଟି ଅଛି କି ଆଉ କେଉଁଠି କଷ୍ଟ ସବୁ ରହିଛି, ସେଗୁଡ଼ାକୁ ଅନୁଧ୍ୟାନ କରୁଛନ୍ତି ଏବଂ ତାର ଫଳାଫଳ ଯେଉଁଟା ଆସିବ, ସାରାଂଶ ଯେଉଁଟା ଆସିବ, ସେଇଟା ଆମେ କ୍ଲାସରେ ପିଲାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଠିକ ଭାବରେ ଉପସ୍ଥାପନ କରିବୁ ଗୁରୁଜୀ ଗୁରୁମାଙ୍କ ଦ୍ୱାରା। ନିଶ୍ଚିତ ଭାବରେ, କାରଣ ବ୍ଲାକବୋର୍ଡ ଝାଡ଼ି ନୂଆ ବହିର ବାସ୍ନା ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀ, ସବୁ ଛାତ୍ରଛାତ୍ରୀଙ୍କୁ ତ ବଣ୍ଟନ କରାଯାଇଛି। ସାର୍, ସବୁ ପିଲାମାନେ ତ ବହି ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ତଥାପି ଯେତିକି ବହି ଆସିଛି, କେମିତି ପ୍ରିପାରେସନ ସମସ୍ତଙ୍କ ପାଇଁ? ଆମର ଯେତିକି ବହି ଆସିଥିଲା, ଆମେ ସମସ୍ତ ବହି ପୁସ୍ତକକୁ ପ୍ରତ୍ୟେକ ସବଜେକ୍ଟ ଟିଚରଙ୍କୁ ଗୋଟିଏ ଗୋଟିଏ ଦେଇଥିଲୁ। ସେମାନେ ତାଙ୍କୁ ଏଇ ଯେଉଁ ଖରାଦିନ ଛୁଟିରେ ପର୍ବ ଭଲ ଭାବରେ ଅନୁଶୀଳନ କରିଛନ୍ତି। ବର୍ତ୍ତମାନ ଆମେ ବସିଛୁ, ପରସ୍ପର ଭିତରେ ଆଲୋଚନା କରିବୁ କ'ଣ କ'ଣ ସେମାନେ ସେ ନୂତନ ପାଠ୍ୟପୁସ୍ତକରେ ନୂଆ ଜିନିଷ କ'ଣ ଉପସ୍ଥାପନ କରାଯାଇଛି ଏବଂ ତାହାକୁ ଉପଯୁକ୍ତ ଭାବରେ କିପରି ଶ୍ରେଣୀ ଗୃହରେ ପିଲାମାନଙ୍କ ମନ ଭିତରେ ତାକୁ ଆମେ ଉପଯୁକ୍ତ ଭାବରେ ଉପସ୍ଥାପନ କରିପାରିବୁ, ପିଲାମାନେ ସହଜରେ ଅତି ସରଳ ଭାବରେ ତାହାକୁ ଗ୍ରହଣ କରିପାରିବେ, ସେଥିପାଇଁ ଆମେ ଆମର ଏ ପ୍ରସ୍ତୁତି ବୈଠକ ଚାଲିଛି। ବର୍ତ୍ତମାନ ଏ ପ୍ରସ୍ତୁତି ବୈଠକରେ ପ୍ରତ୍ୟେକ ଶିକ୍ଷକ ଯାଇଥିଲେ। ଆମର ଯେଉଁ ସ୍ତର ଅନୁଯାୟୀ ହେଇଥିଲା ଟ୍ରେନିଂ କ୍ୟାମ୍ପ, ଶିକ୍ଷା ବିକାଶ ସମିତି ତରଫରୁ ଆଲୋଚନା ଆୟୋଜିତ ହେଇଥିଲା, ସେଠି ଯାହା ଶିଖିଛନ୍ତି, ବର୍ତ୍ତମାନ ସେମାନେ ଏଠି ତାକୁ ଉପସ୍ଥାପନ କରିବେ ଏବଂ ତା ସହିତ ଏକ ମଡେଲ କ୍ଲାସ୍ ମଧ୍ୟ ନେବେ। ତାହା ସହ ଶିକ୍ଷକମାନେ ଏ ବହି ଯେତେବେଳେ ସେ ଅଧ୍ୟୟନ କଲେ, ତା ଭିତରୁ କେଉଁଠି କିଛି କଠିନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, କଠିନ ହାର୍ଡସ୍ପଟ୍ ଯେଉଁଟା କୁହନ୍ତି, ଯଦି କିଛି ହେଇଥାନ୍ତି, ତେବେ ସେ ଏବେ ବର୍ତ୍ତମାନ ବି ସେଇଟା ଆମେ ଆଲୋଚନା କରିବୁ। ଆମ ମାଧ୍ୟମରେ ଯଦି ସେଇଟା ସମାଧାନ ନ ହୋଇପାରେ, ତେବେ ଆମେ ଏକ୍ସପର୍ଟ ଆଣିକିରି ମଧ୍ୟ ଆମେ ଟିଚରମାନଙ୍କୁ ଉପଯୁକ୍ତ ଟ୍ରେନିଂ ଦେବୁ, ଯେପରି କ୍ଲାସରୁମକୁ ଯିବା ପୂର୍ବରୁ ଶିକ୍ଷକମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତ କରି ସାରିଥିବେ। ନିଶ୍ଚିତ ଭାବରେ ସାର୍, ଆଉ ଗୋଟେ କଥା ହଉଛି, ଅଷ୍ଟମ ଶ୍ରେଣୀର ଗଣିତ ବହି ଏଯାଏ ଆସିନି। ଦ୍ୱିତୀୟ କଥା ହଉଛି, ଓଡ଼ିଶା ବିଧାନସଭା ଜାଗାରେ କର୍ଣ୍ଣାଟକ ବିଧାନସଭାର ଚିତ୍ର, ସେ ବହିଟି ବି ସମ୍ପୂର୍ଣ୍ଣ ବଦଳିବ। କହିବାକୁ ଗଲେ ଦିଟି ବହିର ବର୍ତ୍ତମାନ ଅଭାବ ଏଠି ପରିଲକ୍ଷିତ ହବ। ଆଜ୍ଞା, ଯଦିଓ ହାର୍ଡ କପି ଅଷ୍ଟମ ଶ୍ରେଣୀର ଆସିନି, କିନ୍ତୁ ସଫ୍ଟ କପି ଅନଲାଇନରେ ସିଏ ଆସିଯାଇଛି ଏବଂ ଆମ ଶିକ୍ଷକମାନେ ତାକୁ ଡାଉନଲୋଡ୍ କରିଛନ୍ତି ଏବଂ କେତେ କ୍ଷେତ୍ରରେ ମଧ୍ୟ ତାଙ୍କୁ ତାର ଜେରକ୍ସ କପି ଯୋଗାଇ ଦିଆହେଇଛି। ସେ ଅନୁଯାୟୀ ଶିକ୍ଷକମାନେ ନିଜକୁ ପ୍ରସ୍ତୁତ କରି ନେଇଛନ୍ତି, ଗଣିତ କ୍ଲାସରେ କିପରି ସେମାନେ। ପିଲାମାନଙ୍କୁ ସମ୍ମୁଖୀନ ହେବେ ଏବଂ କ'ଣ ଶିକ୍ଷାଦାନ କରିବେ, ଯେପର୍ଯ୍ୟନ୍ତ ଆମ ପାଖକୁ ହାର୍ଡ଼ କପି ନ ଆସିଛି। ସେ ବହିଟି ସାର୍ ପଢ଼ାଯିବ, ଯୋଉଟା ବିଧାନସଭା ଭୁଲ ଚିତ୍ର ଅଛି? ନା, ତାକୁ ନିଶ୍ଚିନ୍ତ ଆମେ ସଂଶୋଧିତ କରି ଆମ ବିଧାନସଭାର ଚିତ୍ର ଆମେ ଉପସ୍ଥାପନ କରିବୁ ପିଲାମାନଙ୍କ ଆଗରେ ସେଇଟା। ନିଶ୍ଚିତ ଭାବରେ, କାରଣ ଇଏ ଗୋଟେ ବଡ଼ ନିଷ୍ପତ୍ତି ସରକାର ବି ନେଇଛନ୍ତି। ସେଇ ହିସାବରେ ସବୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମାନିବେ। ମ୍ୟାମ୍, ସାହିତ୍ୟ ଟିକେ ଠିଆ ହେଇଯିବା। ସାହିତ୍ୟ ଯଦି ଆମେ ଦେଖିବା, ତାହେଲେ ଓଡ଼ିଆ ଭାଷା, ସଂସ୍କୃତି, ୟାକୁ ଭାରି ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଆପଣ ବି ବହି ଦେଖିଥିବେ, କ'ଣ ଭୁଲ ତ୍ରୁଟି ଅଛି ନା ବହୁତ ଉତ୍ସାହଜନକ ସବୁ କଥା ଲେଖା ହେଇଛି? ଶୁଣନ୍ତୁ, ସରକାରଙ୍କର ଯୋଜନା ତ ରହିଛି ନିଶ୍ଚିନ୍ତ ଭାବରେ ଆମର ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଏବଂ ସେମାନଙ୍କର ବୁଦ୍ଧିଜୀବୀମାନଙ୍କ ମହଲରେ ମଧ୍ୟ ଆଲୋଚନା ଚାଲିଥିଲା ଯେ ଆମର ଯେଉଁ ବୈଦିକ ଶବ୍ଦ ସବୁ ବ୍ୟବହାର କରିବା ପାଇଁ ବା ଆମର ଗୀତା ଭାଗବତରେ ଲେଖାଯାଇଥିବା ଯେଉଁ ଶବ୍ଦ ଗୁଡ଼ିକ ପ୍ରଚଳିତ ହେଉଛି, ତାକୁ ପିଲାମାନଙ୍କୁ ଜଣାଇବା ପାଇଁ ଯେଭଳି ଆମର ପ୍ରାରମ୍ଭିକ ସ୍ତରରୁ ପ୍ରତ୍ୟେକ ବର୍ଣ୍ଣକୁ ନେଇ ଗୋଟେ ଗୋଟେ ଯେଉଁ ଶବ୍ଦ, ସେ ଶବ୍ଦ ଗୁଡ଼ିକୁ ଆମର ପରିଚିତ ବା ଆମର ସାଂସ୍କୃତିକ ଶବ୍ଦ ଗୁଡ଼ିକୁ ବ୍ୟବହାର କରିବା ପାଇଁ ଯୋଜନା ଥିଲା ବୋଲି ଆମେ ମଧ୍ୟ ଶୁଣିଛୁ। ତେଣୁ କେତେ ଦୂର ତାହା କାର୍ଯ୍ୟକାରୀ ହେଇପାରିଛି ଆଉ ଯାହା ପୁସ୍ତକ ବର୍ତ୍ତମାନ ଯେଉଁଭଳି ହେଇଛି, ସେ ପୁସ୍ତକରେ ପିଲାମାନଙ୍କୁ ବେଶୀ ଇନଭଲ୍ଭ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ପିଲାମାନଙ୍କୁ କେବଳ ଯେ କୋଶ୍ଚିନ୍ ଦେଇ ଆନ୍ସର ଆମେ ଲେଖେଇବା ବା ଦୀର୍ଘମୂଳକ ଭାବରେ କିଛି ଶବ୍ଦ ସଂଯୋଜନା କରି ଲେଖିବା, ସେ କଥା ଉପରେ ଗୁରୁତ୍ୱ ନ ଦିଆଯାଇ ପିଲାମାନଙ୍କର ଚିନ୍ତନ ଶକ୍ତି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ତେଣୁ ଏଠି କେବଳ ଶିକ୍ଷକମାନେ ଯେଭଳି ଭାବରେ କୁହାଯାଇଛି ଯେ ଶିକ୍ଷା ଦାନ କରିବେ ନାହିଁ, ପ୍ରେରଣା ଯୋଗାଇବେ ପିଲାମାନଙ୍କୁ କିଭଳି ସେମାନେ ନିଜେ ଚିନ୍ତା କରି ନିଜ ଚିନ୍ତନ ଶକ୍ତି ଆଉ ଲେଖନ କୌଶଳକୁ ସେମାନେ କିଭଳି ବ୍ୟବହାର କରିବେ। ତେଣୁ ନିଶ୍ଚିତ ଭାବରେ, କାରଣ ବସ୍ତାନି ବୋଝ ହବ ନାହିଁ, ଏ ସରକାରଙ୍କର ଗୋଟେ ବହୁତ ବଡ଼ ଏଜେଣ୍ଡା। ତାପରେ ପିଲା ଛାତ୍ରଛାତ୍ରୀ ମାନେ ପାଠକୁ ବିଲକୁଲ ଭୟ ବି କରିବେ ନାହିଁ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଏଠି ସରକାର ବି କରିଛନ୍ତି। ଆଉ ତା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସେମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଯେ କିଭଳି ଭାବରେ ରହିବେ। ସାର୍, ଆପଣଙ୍କ ହାତରେ କୋଉ ବହି ସାର୍ ଅଛି ଏଇଟା? ସାର୍, ଏଇଟା ଅଷ୍ଟମ ଶ୍ରେଣୀର ଯେଉଁ ଇତିହାସ ବହି ଅଛି ମୋ ହାତରେ ଅଷ୍ଟମ ଶ୍ରେଣୀର। ଏଥିରେ ମଧ୍ୟ ବହୁତ ଭୁଲ ଅଛି। ମୁଁ ଦେଖୁଥିଲି ଆଉ ସେଟାକୁ ଆମେ ସଂଶୋଧନ କରିବାକୁ ଚେଷ୍ଟା କରିବୁ। କ'ଣ କ'ଣ ସାର୍ ଗୋଟେ ଭୁଲ? ସାର୍, ଏଥିରେ ଯେଉଁ ଏବେ ଦେଖୁଥିଲି, ଗୋଟେ ଚିହ୍ନଟା ମାରିଥିଲି, ଟିକେ କହୁଛି ଦେଖି। ନିଶ୍ଚିତ ଭାବରେ, କାରଣ କିଛି ଭୁଲ ରହୁଛି, କାରଣ ଯୋଉ ଧାରାରେ ଇତିହାସ ଭୂଗୋଳ ପଢେଇ ଆସିଛନ୍ତି, ଯଦି କୌଣସି ଭୁଲ ପଡ଼ିଲା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନଜରରେ, ତାହେଲେ ସ୍ପଷ୍ଟ ସେଟା ଜଣା ପଡ଼ିଯିବ। ଏବଂ ସେଇଭଳି ଭାବରେ ଏଠି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ। ଆପଣଙ୍କ ହାତରେ ହିନ୍ଦୀ ବହି ସାର୍ ଅଛି, କୋଉ ଶ୍ରେଣୀର ଏଇଟା? ଇଏ ସପ୍ତମର ଆଜ୍ଞା। କ'ଣ କିଛି ଠିକଠାକ ଅଛି? ଅଛି, କିଛି ମୁଦ୍ରଣଗତ ତ୍ରୁଟି ଅଛି ଆଉ କିଛି ଅଛି ଆମେ ଅଣ୍ଡରଲାଇନ୍ କରିଛୁ। ତାକୁ ସଂଶୋଧନ ପାଇଁ ପ୍ରଧାନ ଆଚାର୍ଯ୍ୟଙ୍କ ଜରିଆରେ ଆମେ ଉପରକୁ ଜଣାଇବୁ ଆଉ। ସାର୍, ଏଇ ଯୋଉ ନୂଆ ବହି ଆସିଛି, ରାଷ୍ଟ୍ରଭାଷା ଶିଖିବାରେ ପିଲାମାନେ କେତେ ଇଣ୍ଟରେଷ୍ଟ ନେବେ? ନିଶ୍ଚିନ୍ତ ଭାବରେ ପିଲାମାନେ ଉତ୍ସାହିତ ହେବେ। ଆମେ ବି ଉତ୍ସାହିତ ଅଛୁ। ଏଥିପାଇଁ ଆମେ ବି ଟ୍ରେନିଂ ଯାଇଥିଲୁ। ଆଉ ଅଧିକରୁ ଅଧିକ କିପରି, ଏ ତ ପ୍ରଥମ ବର୍ଷ ଆରମ୍ଭ ହେଇଛି, ୟା ଦେହରୁ କିଛି ତ୍ରୁଟି ବିଚ୍ୟୁତି ଥିବ, ତାକୁ ବି ସୁଧାରିକି ଆମେ କିପରି ପିଲାଙ୍କର ମଙ୍ଗଳ ପାଇଁ କାମ କରିବୁ ମିଳିମିଶି, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ର, ଅଭିଭାବକ ଅଭିଭାବିକା ସମସ୍ତେ ପିଲାଙ୍କୁ ଦ୍ୱିତୀୟ ବର୍ଷକୁ ପୂର୍ଣ୍ଣ ପ୍ରସ୍ତୁତିରେ ବି ଆଗେଇ ଯିବ। ପ୍ରଥମ ବର୍ଷ ଯେହେତୁ ଆରମ୍ଭ ହୋଇଛି, କିଛି ତ ନିଶ୍ଚିନ୍ତ ରହିବ। ତାକୁ ସମାଧାନ ପାଇଁ ସବୁ ସ୍ତରରେ ଆମେ ପ୍ରୟାସ କରିବୁ। ନିଶ୍ଚିତ ଭାବରେ। ଆଉ ମ୍ୟାମ୍ଙ୍କ ପାଖରେ, ଆପଣଙ୍କ ପାଖରେ ଗଣିତ ବହି ଅଛି, ମ୍ୟାଥମେଟିକ୍ସ ଅଛି, ତ କେମିତି ରହିଛି? ଆଗରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବହି ରୁଚି ଲାଗୁନଥିଲା, କିନ୍ତୁ ଏତେ କଲରଫୁଲ ଆଉ ବଢିଆ ଭାବରେ ବିସ୍ତାର ଭାବରେ ବୁଝା ହଉଛି, ପିଲା ଇଣ୍ଟରେଷ୍ଟ ନେବେ? ହଁ, ବହୁତ ଅଛି, ଯୋଉଟାକି ପିଲାମାନେ ଶିଖିବେ ଆଉ ଖେଳ ମାଧ୍ୟମରେ ପଢ଼ିବେ। ଛୋଟ ପିଲାମାନେ ବି, ଏଇଟା ଛୋଟ ପିଲାଙ୍କ ବହିଟା ଅଛି, ଖେଳ ମାଧ୍ୟମରେ ପଢ଼ିବେ। ଆଉ ଯାହା ଭୁଲ ତ୍ରୁଟି ଥିବ, ଆମେ ସେଇଟାକୁ ଦେଖିଲା ପରେ ରେକ୍ଟିଫାଏ କରିବୁ ଆଉ। ମାନେ ବହି ବହୁତ ବଢିଆ ଭାବରେ ହଁ, ବହୁତ ଭଲ ଅଛି। ପିଲାମାନଙ୍କୁ ଏତେ ବର୍ଡ଼ନ୍ ହବନି। ସେମାନେ କ୍ଲାସ୍ରେ ବହୁତ ଜିନିଷ ଖେଳ ମାଧ୍ୟମରେ ଶିଖିଯିବେ। ଆମେ ଯେମିତି କୋଶ୍ଚିନ୍ ଦେବୁ, ଆନ୍ସର୍ ବାହାର କରିବୁ, ସେ ନିଜେ ତାଙ୍କୁ ଖେଳ ମାଧ୍ୟମରେ ଆମେ ଆନ୍ସର୍ ବାହାର କରିବୁ। ନିଶ୍ଚିତ ଭାବରେ, କାରଣ ସମୟ ଜଣା ପଡିବନି। ଛାତ୍ରଛାତ୍ରୀ କିମ୍ବା ଶିକ୍ଷକ ଏମାନେ ସମୟ ଗଣିବେନି। ଯୋଉ 40 ମିନିଟର ପିରିୟଡ ରହିଛି, କେତେବେଳେ ଚାଲିଯିବ ଜଣା ପଡିବନି। ଏ ବହିକୁ ସେଇଭଳି ଭାବରେ ବର୍ତ୍ତମାନ ସେଇଭଳି ଭାବରେ ପ୍ରସ୍ତୁତ କରାଯାଇଛି। ଏବଂ ଆଉ ଜଣେ ମଧ୍ୟ। ଗୁରୁଜୀ ଅଛନ୍ତି, ଆମେ କଥା ହେବା। ସାର୍, ଟିକେ ଠିଆ ହେଇଯିବା। କେମିତି ଦେଖୁଛନ୍ତି ସାର୍, ସ୍କୁଲ ଓପନ ହେଲା ଆଉ ଆପଣମାନେ ପ୍ରସ୍ତୁତ? NEP 2020, ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସାରା ବିଶ୍ୱରେ ଯେଉଁ ଦେଶ ଗୁଡ଼ାକୁ ଆମେ କାଉଣ୍ଟ କରୁଛେ ବିକଶିତ ଭାବରେ, ତାକୁ ଆଖି ଆଗରେ ରଖିକି ଭାରତର ଲୋକମାନେ ବା ପିଲାମାନେ କାହିଁକି କୁଶଳୀ ହେଇପାରୁନାହାନ୍ତି। ଆପଣ ଦେଖିବେ, ମୁଁ ଇଂଲିଶ ଆଉ ଜୋଗ୍ରାଫି ପଢ଼ାଏ, ସେ କୁଶଳୀ ୱାର୍ଡ ଉପରେ ପ୍ରଥମ ଚାପ୍ଟର ସାରା ଦେଇଛି, କୁଶଳ ଭାବରେ ଆମେ କେମିତି ରିସୋର୍ସ ତିଆରି କରିବା। ତେଣୁ ମୋର କହିବା କଥା, ଜାପାନରେ, ଚାଇନାରେ ଆପଣ ଦେଖିବେ ବହୁତ କୁଶଳୀ ଶ୍ରମିକ, ସ୍କିଲ୍ଡ। ଇଣ୍ଡିଆରେ ନାହିଁ। ଜନସଂଖ୍ୟାରେ ଆମେ ଫାଷ୍ଟ, କିନ୍ତୁ କୁଶଳୀରେ ଆମେ ବହୁତ ପଛରେ ପଡ଼ିଛେ। ତେଣୁ ଏ ଯେଉଁ NEP କରାହେଲା, ଏ ଯେଉଁ ବହି ଗୁଡ଼ା କରାହେଲା, ପ୍ରାକ୍ଟିକାଲି ଯୋଉଟାକୁ କହନ୍ତି ଆମର କ'ଣ କୋର୍ସ, ଯୋଉ କୋର୍ସଟା ପଢିଲେ ପିଲା ତାକୁ ପ୍ରଫେସନାଲ କୋର୍ସ ଭଳିଆ କିଛି ଆଗେଇବ ନିଜେ କରିକି, ସେଇଟାକୁ ଆ ଭିତରେ ଭର୍ତ୍ତି କରାଯାଇଛି। ଆପଣ ସ୍କିଲ୍ ସେଣ୍ଟର ଗୁଡ଼େ ଖୋଲିବ, ପିଲା ନିଜେ ସ୍ୱାବଲମ୍ବୀ। ଯଥା ସାର୍, କ'ଣ ଦେଇଛି ବହିର ଗୋଟେ ଜିନିଷ ଆମକୁ କୁହନ୍ତୁ, କୁଶଳ ହିସାବରେ ସେ କ'ଣ ଶିଖିବ ପ୍ରଥମ? ଆପଣ ଦେଖନ୍ତୁ, ଗୋଆରେ ଗୋଟେ ଜଳପ୍ରପାତ ଦେଇଛି। ଆପଣଙ୍କର ରାଜସ୍ଥାନ ପଟେ ଆପଣ ଦେଖିବେ ପବନ ଶକ୍ତି ଅଛି, ତାର ଗୋଟେ ପ୍ରାକ୍ଟିକାଲ ଦେଇଛି, ସୋଲାର ଏନର୍ଜି। ତାପରେ ମହୁମାଛି ଚାଷ ଦେଇଛି। ଆଉ ଗୋଟେ ଦେଇଛି ରିଜେନେରେଟିଭ ଇକୋନୋମି। ଗୋଟେ ଫାଷ୍ଟ ପେଜରେ ବୁଝେଇଛି ରିଜେନେରେଟିଭ ଇକୋନୋମି। ତାର ଅର୍ଥ ହେଉଛି, ଆପଣ ଦେଖିବେ ଏ ଯୋଉ ପାହାଡ଼ ପର୍ବତ ଅଞ୍ଚଳକୁ ପଳେଇବେ, ସେ ଯୋଉ ଆଦିବାସୀ ମାନେ ପ୍ରକୃତିକୁ ଭଗବାନ ବୋଲି ପୂଜା କରୁଥିଲେ। ମାଟିକୁ ସେମାନେ ତାର ଯାହା ଯାହା ଥିଲା, ଇଭିନ୍ ଛେଳି ହଉ, ଗାଈ ହଉ, ଯାହା ତାର ଚର୍ମ ମରିଗଲା ପରେ ତାକୁ ନେଇ ଗଛ ମୂଳେ ଦଉଥିଲେ, ପତ୍ର ଗୁଡାକୁ ଗଛ ମୂଳେ ଦଉଥିଲେ। ସେ ତାକୁ ପୁଣି ଆଉ ଥରେ ପୁନର୍ବାର କରିବା ପାଇଁ ଚେଷ୍ଟା କରୁଥିଲେ। ଆମେ ସେଇ ଅବସ୍ଥାକୁ ବର୍ତ୍ତମାନ ଫେରିବାକୁ ଯାଉଛେ। ସାର୍, ଇଏ କୋଉ ଶ୍ରେଣୀର ପିଲା ଏଇ ପାଠ? ଏଇଟା ଅଷ୍ଟମ ଶ୍ରେଣୀର। ଏଟା ଯେହେତୁ ଏଇ ଯୋଉ ଏଲିମେଣ୍ଟାରୀର ଅଷ୍ଟମ ପର୍ଯ୍ୟନ୍ତ କୋର୍ସ ଚେଞ୍ଜ ହେଇଛି, ନବମ ଦଶମ ପୁଣି ନୂଆ ବାହାରିବ। ଆପଣ ଅଷ୍ଟମରେ ଦଶମର ଟଚ୍ କରିଛି। ଆଉ ଗୋଟେ ଏଇଟା ହେଲା ପ୍ରକୃତି ଉପରେ ସେ ବହୁତ ଭଲ ଭାବରେ ନିଶ୍ଚିତ ଭାବରେ, କାରଣ ଅଷ୍ଟମ ଶ୍ରେଣୀର ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଟିଏ ମହୁ ବାକ୍ସ କେମିତି ମେଣ୍ଟେନ୍ କରିବ, କେମିତି ଚାଷ କରିବ, ଯଦି ସେ ବିଦ୍ୟା ସେ ଶିଖିଲା, ତାହେଲେ +2 ବେଳକୁ ସେ ଆତ୍ମନିର୍ଭରଶୀଳ ହେଇଯାଇଥିବ। ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା ଆମ ସରକାର ମଧ୍ୟ ସେଇ କଥାକୁ ଗୁରୁତ୍ୱ ଦେଉଛନ୍ତି ଯେ ସମୃଦ୍ଧଶୀଳ ଓଡ଼ିଶା ତିଆରି କରିବା, ତା ସହିତ ବିକଶିତ ଭାରତ ମଧ୍ୟ ପ୍ରସ୍ତୁତ କରିବା ପାଇଁ, ତିଆରି କରିବା ପାଇଁ ଏ ଯୋଉ ଯୋଜନା ଅଛି, ସେଇ ଯୋଜନାରେ ଏ ସମସ୍ତେ ଭାଗିଦାରୀ ହେବେ, ଯେତିକି ଗୁରୁଜୀ ଗୁରୁମା ଅଛନ୍ତି। ସେଇଥିପାଇଁ ଏତେ ଗଭୀର ଚିନ୍ତନ ସହିତ ବର୍ତ୍ତମାନ ସେ ବହିକୁ ଦେଖୁଛନ୍ତି। ଆଉ ଏଇ ବହିକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ପଢି ବୁଝି ସାରିଲା ପରେ ଛାତ୍ରଛାତ୍ରୀଙ୍କୁ ଭେଟିବେ ଏବଂ ସେମାନଙ୍କର ଯାହା ଡାଉଟ୍ ଅଛି, ସେ ଡାଉଟ୍କୁ ମଧ୍ୟ ସେମାନେ ଚୁଟକିରେ କ୍ଲିୟର କରିପାରିବେ। ଆଉ ଏଭଳି ଭାବରେ ସ୍କୁଲ ଖୋଲିବା ମାତ୍ରେ ନୂଆ ଶୈଳୀରେ ନୂଆ ନୀତିକୁ ପାଠ ପଢ଼ାଇବେ।